Indian Organisation of United Working Journalist. Sir, 23 ତାରିଖ ଗୋଟେ ରାଜ୍ୟସ୍ତରୀୟ ସମାବେଶ ହେବ ସାମ୍ବାଦିକ, କର୍ମଜୀବୀ ସାମ୍ବାଦିକମାନଙ୍କର ଯେ, ଯାହାଫଳରେ କି ସାମ୍ବାଦିକମାନଙ୍କର ବହୁତ ଅସୁବିଧା ହିଁ ସମସ୍ୟା ହେଉଛି। ତେବେ ଏଇଟାକୁ କେମିତି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ବାର୍ତ୍ତା ଦିଆଯିବ ସମାଜକୁ? ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଆମେ ସାମ୍ବାଦିକମାନେ ନିଜ ପେସା ପାଇଁ ଅହରହ ସଦାବେଳେ ବୁଲୁଛେ। ସଦାବେଳେ ଲୋକଙ୍କର ଦୁଃଖ ସୁଖ, ସୁବିଧା ଅସୁବିଧା ସବୁ ନିଜର ସମ୍ବାଦପତ୍ର ହେଉ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ହେଉ, ସେଥିରେ ପ୍ରକାଶ କରିବା ପାଇଁ ସଦାବେଳେ କାର୍ଯ୍ୟରତ ଥାଉ। ପୋଲିସ ପହଞ୍ଚିବା ପୂର୍ବରୁ ଆମେ ଜାଗା ଉପରେ ପହଞ୍ଚିଥାଉ। ଯେଉଁଠି ଯାହା ଦୁର୍ଘଟଣା ହେଉ କି ଅନ୍ୟାନ୍ୟ ଯାହା ଘଟଣା ହେଉ, ପୋଲିସ ପହଞ୍ଚିବା ପୂର୍ବରୁ ପ୍ରଥମେ ପ୍ରେସ୍ ପହଞ୍ଚିଥାଏ। ଏଇଟା ସମସ୍ତେ ପ୍ରାୟ ଜାଣନ୍ତି। କିନ୍ତୁ ସାମ୍ବାଦିକ ମଧ୍ୟ ଗୋଟେ ମଣିଷ। ତାର ମଧ୍ୟ ଗୋଟେ ସମାଜ ଅଛି, ଘର ସଂସାର ଅଛି, ପିଲା ଛୁଆ ଅଛନ୍ତି। ତେଣୁ ସେଇ ସବୁ ଯେଉଁ ତାଙ୍କର ଯାହା ପେଟ ପାଟଣା ସମସ୍ୟା ରହିଛି କି ନିରାପତ୍ତା ସମସ୍ୟା ରହିଛି କି ପେନସନ୍ ବ୍ୟବସ୍ଥା କେମିତି କ'ଣ ମିଳିବ ସରକାରଙ୍କ ପାଖରୁ, ତାର ଯେଉଁ ବ୍ୟବସ୍ଥା ରହିଛି, ବସ୍ରେ କେମିତି ଆମେ 50% କନସେସନରେ ଯାଇପାରିବୁ, ଏଇ ଯେଉଁ ସବୁ ସୁବିଧା ସୁଯୋଗ ପାଇଁ ଆମର ଏକ ରାଜ୍ୟସ୍ତରୀୟ ସମାବେଶ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 23 ତାରିଖ, ଜାନୁଆରୀ 23 ତାରିଖ ଦିନ, ସେଦିନ ସୁଭାଷ ବୋଷ ଜୟନ୍ତୀ, ଭଲ ଦିନ। ସେଇଦିନ ଆମର ବାରବାଟୀ ଷ୍ଟାଡିୟମ୍, ସଚିନ ତେନ୍ଦୁଲକର ବାରବାଟୀ ଷ୍ଟାଡିୟମରେ ଯେଉଁ ଭବନ ଅଛି ତାଙ୍କର, ସଚିନ ତେନ୍ଦୁଲକରଙ୍କର, ସେଇ ଭବନରେ ଆମର ବିରାଟ ସମାବେଶ ହେବ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବିଷୟରେ ଆମର ଆଲୋଚନା ହେବ ସାମ୍ବାଦିକମାନଙ୍କର ସମସ୍ୟା ଉପରେ। ତେଣୁ ଆପଣମାନଙ୍କୁ ମଧ୍ୟ ନିବେଦନ କରାହେଉଛି, ଆପଣମାନେ ମଧ୍ୟ ନିଜର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କି ପ୍ରିଣ୍ଟ ମିଡ଼ିଆ ହେଉ, ତା ମାଧ୍ୟମରେ ଜନମତ ଜାଗରଣ କରିବା ସହିତ ସେଦିନ ପହଞ୍ଚିବା ପାଇଁ ବ୍ୟବସ୍ଥା କରିବେ। ଧନ୍ୟବାଦ। ଜୟ ହିନ୍ଦ।